ଭାଗ୍ୟ ବଦଳାଇଦେଲା ଜିଆ ଖତ। ଆଗରୁ ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାରକୁ ନେଇ ଯେମିତି ସେମିତି ଘର ଚଳୁଥିଲା, ଏବେ ମାସ ଖର୍ଚ୍ଚରେ ମିଶିଲାଣି ସ୍ତ୍ରୀଙ୍କ ରୋଜଗାର। ମହିଳାମାନେ ଏକାଠି ହେଲେ ଆଉ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କାମକୁ ଆପଣାଇ ନେଲେ। ଏବେ ବର୍ଷକୁ ରୋଜଗାର ହେଉଛି ଲକ୍ଷାଧିକ ଟଙ୍କା। ଦେଖିବା ଗଞ୍ଜାମ ଜଗନ୍ନାଥ ପ୍ରସାଦ କ୍ରିୟାଧର ଗାଁରୁ ଆଦିବାସୀ ମହିଳାଙ୍କ ସଂଘର୍ଷର ସ୍ୱାବଲମ୍ବୀ କାହାଣୀ। କିଛି ଖର୍ଚ୍ଚ ହୁଏନି, କିନ୍ତୁ ଲାଭ ହୁଏ। ଆମର ତ ଯାହା ଅଳିଆ ଅବର୍ଜନା ପକେଇବୁ, ପନିପରିବା ଯାହା କାଟିବୁ ଚୋପା ନେଇକି ପକେଇବୁ, ଆଉ ଖତ ବି ଯାହାର ଥିବ ସେ ସେଇ ଖତ ନେଇକି ପକଉଛି, ଆଉ କିଏ ଡାଳ ପତ୍ର ବି ଆଣିକି ଭାଙ୍ଗିକି ପକଉଛନ୍ତି, ଆଉ ସେଥିରେ ଜିଆ ଛାଡ଼ିକି ତ କିଲୋକୁ 10 ଟଙ୍କା ନାଖେ ବିକ୍ରି କରି ଲାଭ ପାଉଛନ୍ତି। ଏତେ ବର୍ଷ 1-1.5 ଲକ୍ଷ ରୋଜଗାର କରିପାରୁ, ଘର ଲୋକ ଉପରେ ଡିପେଣ୍ଡ ହଉଥିଲା, ଏବେ ତ ଆମ ରୋଜଗାର ଆମେ କରିକି ଆମେ ନିଜେ ଚଳଉଛୁ ଆମ ଘର। ଆଉ ଯୁଗ ବଦଳି ଗଲାଣି, ଖାଲି ସହରରେ ନୁହେଁ, ଏବେ ଉପାନ୍ତ ଆଦିବାସୀ ମହିଳାମାନେ ବି ସ୍ୱାବଲମ୍ବୀ ହେଲେଣି। ଦିନ ଥିଲା ଆଦିବାସୀ ମହିଳାମାନେ ଜଙ୍ଗଲଜାତ ଦ୍ରବ୍ୟରୁ ଜୀବିକା ନିର୍ବାହ କରୁଥିଲେ, କିନ୍ତୁ ଏବେ ଆଉ ମହିଳାଙ୍କୁ ଜଙ୍ଗଲକୁ ଯିବାକୁ ପଡ଼ୁନି, ବରଂ ଘର ବାଡ଼ିରେ ବିଭିନ୍ନ ପ୍ରକାରର ଚାଷ କରି ବେଶ୍ ଭଲ ରୋଜଗାର କରିପାରୁଛନ୍ତି। ଏଥିପାଇଁ ମହିଳାମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛି ବନ ବିଭାଗ। ସେମାନେ କାମ ପତ୍ର କରିକି ଯାଉଥିଲେ, କାଠ ଡାଙ୍ଗ ଆଣୁଥିଲେ, ସେଇଠୁ ଆମ ପାଖରେ କିଛି 5 ପଇସା ରୋଜଗାର ହେଉନଥିଲା। ଏବେ ଆମେ ସେ ଜିଆ ଚାଷ, କୁକୁଡ଼ା ଚାଷ, ଏଇ ଯାକ ସବୁ କରିବାରୁ ଆମେ 5 ଟଙ୍କାଟେ ପାଇପାରୁଛୁ। ଆଉ 5 ଟଙ୍କା ପାଇକିରି ଆମେ ବି ସେ ସାର୍ ଆମର ସ୍ୱାମୀମାନଙ୍କ ହାତକୁ ଅନଉନୁ। ଆମର ବର୍ଷକୁ ଏବେ 1-1.5 ଲକ୍ଷ ଟଙ୍କା ଆଦ୍ୟଟା ହେଉଛି। ଫାର୍ଷ୍ଟ ଜିଆ କୁଣ୍ଡ ଚାଷ କଲୁ, ତାପରେ ସେଇଠି ଦାଣ୍ଡର ଅଳିଆ ଅବର୍ଜନା ସବୁ ଆଣିକିରି ପକେଇଲୁ, ପୁଣି କିଛି ଖତ ଆଣିକିରି ପକେଇଲୁ। ସେ ଖତ ପକେଇଲା ପରେ ପୁଣି ଆମର ଜିଆ ଆଣିକି ଛଡ଼ା ହେଲା। ଜିଆ ଛାଡ଼ିଲା ପରେ ପୁଣି ଖତକୁ ଚଲେଇଲୁ, ଚଲେଇକିରି ପୁଣି ସାର୍ମାନେ ଆସିକିରି ଆମକୁ ଟିକେ ଜଣେଇଲେ, ଖତ ବିକ୍ରି କରିକିରି ସେଇଠୁ ଆମେ 6 ମାସରେ ଥରେ 12 କୁଇଣ୍ଟାଲ ଖତ ବିକି ପାରୁ। ଏଠି ପ୍ରତି ମହିଳାଙ୍କ ଘର ବାଡ଼ିରେ ରହିଛି ଜିଆ ଖତ ପ୍ରସ୍ତୁତ ଜରି କୁଣ୍ଡ। ପ୍ରତିଦିନ ଘର ଓ ବାହାରର ଆବର୍ଜନା ଏଥିରେ ପକାଇ ଜମା କରନ୍ତି ମହିଳାମାନେ। କୁଣ୍ଡ ଭର୍ତ୍ତି ହୋଇଯିବା ପରେ ସେଥିରେ ଜିଆ ଛାଡ଼ି ଦିଅନ୍ତି, କିଛିଦିନ ପରେ ତାହା କମ୍ପୋଷ୍ଟରେ ପରିଣତ ହୋଇ ଖତ ତିଆରି ହୋଇଥାଏ। ଚାଲୁଣି ଚଳାଇ ଜିଆ ଖତକୁ ବାହାର କରି କିଲୋ ପିଛା 10-12 ଟଙ୍କାରେ ବିକ୍ରି କରିଥାନ୍ତି। ବର୍ଷକୁ 2-3 ଥର ଜିଆ ଖତ ବିକ୍ରି କରି ଭଲ ରୋଜଗାର କରୁଛନ୍ତି କ୍ରିୟାଧର ଗାଁର ଏହି ମହିଳାମାନେ। ସାର୍, ଆମେ ତ ପୂର୍ବରୁ କେବଳ ଖାଲି ସ୍ୱୟଂସହାୟକ ଗୋଷ୍ଠୀ ଗଠନ କରିଥିଲୁ, କିନ୍ତୁ ତାର ଲାଭ ବା ସୁବିଧା ବିଷୟରେ କିଛି ଜାଣିପାରିନଥିଲୁ। ଆମର ଓଡ଼ିଶା ବନାଞ୍ଚଳ ଗ୍ରାମ କ୍ରିୟାଧର ଗ୍ରାମରେ ପହଞ୍ଚିବା ଦ୍ୱାରା ବା ବନ ସୁରକ୍ଷା ସମିତି ଗଠନ ଯୋଗୁଁ ବିଭିନ୍ନ ସୁବିଧା ସୁଯୋଗ ପାଇବାରୁ ବତକ ଚାଷ, କୁକୁଡ଼ା ପାଳନ ଏବଂ ଭର୍ମି କମ୍ପୋଷ୍ଟ ଏହି ସାହାଯ୍ୟ ଆମର ପ୍ରତ୍ୟେକ ମାଆ ମାନେ ବର୍ଷକୁ 1-1.5 ଲକ୍ଷ ଭିତରେ ସୁବିଧା ପାଇଥାଏ। ଏଠାକାର ମହିଳାମାନେ ଖୁବ୍ ପରିଶ୍ରମୀ। ଜିଆ ଖତ ଛଡ଼ା ସେମାନେ ଛତୁ ଚାଷ, ଧାଡ଼ି ପରିବା ଚାଷ, କୁକୁଡ଼ା ବତକ ଭଳି ଅନେକ ଚାଷ କରୁଛନ୍ତି। ଧାନ ଚାଷ ମଧ୍ୟ ଆଉ ପାରମ୍ପରିକ ରୀତିରେ ନକରି ଅତ୍ୟାଧୁନିକ କୌଶଳକୁ ଆପଣାଇ ଧାଡ଼ି ରୁଆ ପ୍ରଣାଳୀରେ ସରୁ ଧାନ ଚାଷ କରି ଖୁବ୍ ଲାଭବାନ ବି ହୋଇପାରୁଛନ୍ତି। ଧାନ ଅମଳ ପରେ ନଡ଼ାକୁ କାଟି ପଲିଥିନ୍ରେ ରଖି ଛତୁ ଚାଷ କରନ୍ତି, ଯାହା ସେମାନଙ୍କୁ କମ୍ ଖର୍ଚ୍ଚରେ ଅଧିକ ଲାଭ ଦେଉଛି। କୁକୁଡ଼ା ବତକ ଚାଷରେ ଭଲ ଲାଭ ମଧ୍ୟ ପାଉଛନ୍ତି। ଏବେ ବର୍ଷକୁ 1-1.5 ଲକ୍ଷ ଟଙ୍କା ରୋଜଗାର ହେଉଥିବାରୁ ଆଉ ଘର ଲୋକଙ୍କ ଉପରେ ନିର୍ଭର ନକରି ନିଜେ ମହିଳାମାନେ ପରିବାର ଖର୍ଚ୍ଚ ତୁଲାଉଛନ୍ତି। କ୍ରିୟାଧର ଗାଁର 20 ଜଣ ଆଦିବାସୀ ମହିଳାଙ୍କୁ ନେଇ 2 ବନ ସୁରକ୍ଷା ସମିତି ଗଠନ କରି ଆଧୁନିକ ପ୍ରଣାଳୀରେ ଚାଷ କରିବାକୁ ପରାମର୍ଶ ଦେଇଥିଲେ ବନ ବିଭାଗ, ଯାହାର ଇଏ ହେଉଛି ସଫଳ ପ୍ରତିଫଳନ। ମାର୍କେଟ ଡିମାଣ୍ଡ ଅନ୍ ଦି ସ୍ପଟ୍ ଅଛି। ଜଙ୍ଗଲଜାତ ଦ୍ରବ୍ୟ ଯେଉଁଠି ଅଛି ସେମାନେ ମଧ୍ୟ ତାକୁ ଆଣୁଛନ୍ତି, ଯେଉଁଠି ଆପଣ ସାଲି କପ୍ଲେଟ୍ ସବୁ ହୋଇପାରୁଛି, ଆଉ ଯେଉଁଠି ଆପଣ ଅଳା ହରିଡ଼ା ବାହାର ତାକୁ ମଧ୍ୟ କଲେକ୍ସନ୍ କରାହେଉଛି। ତା ସହିତ ମଧ୍ୟ ଏମାନଙ୍କ ପାଖରେ ଯେଉଁଟା ଆମେ ଯେଉଁ ଗାଁ ସବୁ ଅଛି ଯେଉଁଠିକି ଟ୍ରାନ୍ସପୋର୍ଟେସନ୍ କମ୍ୟୁନିକେସନ୍ ସୁବିଧା ରହିଛି ସେଠି ମଧ୍ୟ, ଏବଂ ଯେଉଁ ବି SHG ଗ୍ରୁପ୍ ମାନେ ଇଚ୍ଛୁକ ଅଛନ୍ତି ଆଉ ସେମାନେ କରିବାର ଇଚ୍ଛା ଅଛି, ସେଥିପାଇଁ ମଧ୍ୟ ତାଙ୍କୁ ଫରେଷ୍ଟ ପ୍ରଡ଼କ୍ଟ ବିଜନେସ୍ ଛାଡ଼ିକି ମଧ୍ୟ ସେମାନେ ଅନ୍ୟାନ୍ୟ ବିଜନେସ୍ କରିପାରୁଛନ୍ତି, ଯେଉଁଟା ଯାହାକି ଆପଣ ଗୋଟେ ଗାଁ ଯାହା ଦେଖିଲେ ଭର୍ମି କମ୍ପୋଷ୍ଟ ଆଉ ପୋଲ୍ଟ୍ରି ଫାର୍ମିଂ ଡକେରୀ। ହଁ, ଆମେ ତାଙ୍କୁ ସଚେତନ କରୁଛୁ, ଏଇ ଯେଉଁ ବିଜନେସ୍ କରୁଛନ୍ତି ସେମାନେ ପ୍ରାୟ ଏଇ ବିଜନେସ୍ ପ୍ରାୟ ସକ୍ସେସ୍ ହୋଇସାରିଲେଣି, ତାପରେ ପରେ ଆଉ ସବୁ କ'ଣ କରାଯାଇପାରିବ, ମନେକର ଫିସ୍ ଫାର୍ମିଂ କରାଯାଇପାରିବ, ଆଉ ମିଲ୍କ କାଉ ମଧ୍ୟ ସେମାନେ ଆଣିକି ସେଠି ଡେଭଲପ୍ କରିପାରିବେ, ସେମାନଙ୍କ ଇଚ୍ଛା ରହି ଅଛି ସେଠି ସେଠି ସେମାନେ ଡେଭଲପ୍ କରିପାରିବେ। ଚିରାଚରିତ କୌଳିକ ବୃତ୍ତିରୁ ବାହାରି କିଛି ନୂଆ କରିବାର ପ୍ରୟାସ,
ଆଦିବାସୀ ଗାଁରେ ଏବେ ଅତ୍ୟାଧୁନିକ ବ୍ୟବସ୍ଥା ଅତ୍ୟାଧୁନିକ ପ୍ରଣାଳୀରେ ଛତୁ ଚାଷ ମାଛ ଚାଷ କୁକୁଡ଼ା ଚାଷ ବତକ ଚାଷ ଭଳି ଏମିତି ବିଭିନ୍ନ ଚାଷ କରି ଏବେ ଆଦିବାସୀ ମହିଳାମାନେ ସ୍ୱାବଲମ୍ବୀ ସେମାନେ ବର୍ଷକୁ ଲକ୍ଷାଧିକ ଟଙ୍କା ଏବେ ରୋଜଗାର କରିପାରୁଛନ୍ତି ଏବେ ସେମାନେ କାହା ଉପରେ ନିର୍ଭରଶୀଳ ନୁହନ୍ତି ବରଂ ସେମାନେ ସ୍ୱାବଲମ୍ବୀ ଜଗନ୍ନାଥ ପ୍ରସାଦ କ୍ରିୟାଧାରରୁ ରାଜେଶ କୁମାର ପଣ୍ଡା ଓଟିଭି।